ସମସ୍ତଙ୍କୁ ମୋର ପ୍ରେତଲ ପ୍ରଭୁ ପୁଣି ଥରେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆସୁ ଆମେ ପୂର୍ବ ଦିନ ଭଳି ଆଜି ମଧ୍ୟ ଆଉ ଏକ ପ୍ରସଙ୍ଗ ନେଇ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା, ଯାହା ଆପଣମାନେ ପାଇପାରିବେ ମାଥ୍ୟୁ ସୁସମାଚାର 19 ଅଧ୍ୟାୟ 24 ପଦରେ। ସେହି ସ୍ଥାନରେ ଯେ ପ୍ରକାର ଲେଖାଯାଏ ଯେ ପ୍ରଭୁ କହିଲେ, ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଯାହା ଆପଣମାନଙ୍କ ପାଖରେ ଯଦି ବାଇବେଲ ଅଛି ତ ଆପଣମାନେ ଏହି ବାକ୍ୟ ପାଠ କରିପାରିବେ। ଯେପରି ଆମେ ଜାଣୁ, ପ୍ରଭୁ ଯୀଶୁ ଅନେକ ବିଷୟରେ ଶିକ୍ଷା ଦେଇଛନ୍ତି। ଜୀବନର ଅନେକ ପରିସ୍ଥିତି, ସଂଘର୍ଷ, ସମସ୍ୟାର ସମାଧାନର ଶିକ୍ଷା ଦେଇ ଆଉ ଏକ ପ୍ରସଙ୍ଗ ଏହି ସ୍ଥାନରେ ଯାହା ଆପଣମାନଙ୍କୁ ମତେ ଅଦ୍ଭୁତ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ, ତାହା ହଉଛି ଯେ ସେ କହନ୍ତି ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ସହଜରେ ପ୍ରବେଶ କରିପାରିବ। ଏହା ଏକ ନିଶ୍ଚିନ୍ତ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତ ମାନବ ଜାତି ପାଇଁ ଆଶ୍ଚର୍ଯ୍ୟଜନକ ଅଟେ, ଅଦ୍ଭୁତ ଲାଗେ। ଏହି ପ୍ରସଙ୍ଗକୁ ଶିଷ୍ୟମାନେ ମଧ୍ୟ ବୁଝିପାରିଲେନି। ସେ ପୁଣି କହିଲେ, ଯଦି ଏ ପ୍ରକାର ବିଷୟ ଯଦି ଜଣେ ଧନୀ ଲୋକ ପ୍ରବେଶ କରିପାରୁନି, ଓଟ କିପରି ଏକ ସରୁ ରାସ୍ତା ଦେଇ, ଏକ ସଂକୀର୍ଣ୍ଣ ପଥ ଦେଇ ସ୍ୱର୍ଗ ରାଜ୍ୟରେ କେମିତି ଅତି ସହଜରେ ପ୍ରବେଶ କରିପାରିବ? ଏ କଥାକୁ ସେମାନେ ଆଶ୍ଚର୍ଯ୍ୟ ମନେ କଲେ, ଅଦ୍ଭୁତ ମନେ କଲେ। ପୁଣି ସେମାନଙ୍କର ଜ୍ଞାନର ବାହାର ଚିନ୍ତାଧାରା ମଧ୍ୟର ବାହାରେ ଥିଲା। ତେଣୁ ଯୀଶୁ ମଧ୍ୟ ତା ତଳକୁ 25-26 ଯାହା ଆପଣମାନେ ପାଠ କଲେ ପାଇପାରିବେ। ସେ କହନ୍ତି 26 ପଦରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ। ଏହା ମନୁଷ୍ୟର ଅସାଧ୍ୟ, ଏହା ଆପଣମାନଙ୍କ ପାଇଁ ଅସାଧ୍ୟ, ମୋ ପାଇଁ ଅସାଧ୍ୟ, ଜଗତ ପାଇଁ ଅସାଧ୍ୟ, କିନ୍ତୁ ଏହା ଈଶ୍ୱରଙ୍କ ଠାରେ ସମ୍ଭବ, ସାଧ୍ୟ ଅଟେ, ସହଜ ଅଟେ। ଏହି ପ୍ରସଙ୍ଗ ସେ କାହିଁକି ଆରମ୍ଭ କଲେ? କାରଣ ଏ ପ୍ରକାର ବାଇବେଲ କହେ, ଜଣେ ଧନୀ ଲୋକ ତାଙ୍କ ନିକଟକୁ ଆସିଲା। ଅନ୍ୟ ପୁସ୍ତକ ଗୁଡ଼ିକରେ ଜଣେ ଯୁବା ତାଙ୍କ ନିକଟକୁ ଆସିଲା ଏବଂ ସେ କହିଲା, ପ୍ରଭୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ କଣ କରିବି? ପ୍ରଭୁ ତାକୁ ସମସ୍ତ ଆଜ୍ଞା ବିଷୟରେ କହିଲେ, ସମସ୍ତ ବ୍ୟବସ୍ଥାରେ ଯାହା ବିଧିବିଧାନ ଥିଲା ତାହା କହିଲା ପରେ ସେ ବ୍ୟକ୍ତି କହିଲା, ମୁଁ ଏହି ସମସ୍ତ ବିଷୟ ପାଳନ କରି ଆସିଅଛି। ତେବେ ପ୍ରଭୁ କହିଲେ, ଆଉ ଗୋଟିଏ ବିଷୟ ତୋର ଊଣା ଅଛି, ତାହା ହଉଛି ତୋର ସମସ୍ତ ଧନ ସମ୍ପତ୍ତି ବିକି ଦେଇ ବା ଦରିଦ୍ରମାନଙ୍କୁ ଦାନ କରି ମୋ ପଛରେ ଅନୁଗମନ କର। ଯଦି ଆପଣ ସେ ସ୍ଥାନରେ ପଢିବେ, ବାଇବେଲ କହେ ସେଇ ବ୍ୟକ୍ତି ଦୁଃଖିତ ହେଇ ତାର ମୁଖ ମଳିନ ହେଇଗଲା, ସେ ଆପଣା ଘରକୁ ଫେରିଗଲା। କେତେ ଅଦ୍ଭୁତ ବିଷୟ! ଯୋଉ ବ୍ୟକ୍ତି ଅନନ୍ତ ଜୀବନ ପାଇବା ପାଇଁ ଆଶା ରଖୁଛି, ଇଚ୍ଛା କରୁଛି, ଅଭିଳାଷା ରଖୁଛି, ସେ ଧନ ସକାଶୁ, ପଇସା ସକାଶୁ, ସମ୍ପତ୍ତି ସକାଶୁ ଏଇ ଅଧିକାର, ଏଇ ଜୀବନକୁ ସେ ହରେଇ ଦଉଛି, ଆପଣା ଘରକୁ ଫେରି ଯାଉଛି। ତେଣୁ ଚିନ୍ତା କରନ୍ତୁ, ଏହା କିପରି ସମ୍ଭବ? ପ୍ରଭୁ ଯୀଶୁ ଯୋଉ କଥା କହିଲେ, ଛୁଞ୍ଚିର ଛିଦ୍ର ଦେଇ ଓଟ ଯିବା ସହ। ଯଦି ବି ମନୁଷ୍ୟ ପାଇଁ ରାସ୍ତା, ପ୍ରଶସ୍ତ ରାସ୍ତା ରହିଛି ସ୍ୱର୍ଗ ରାଜ୍ୟ ଯିବା ପାଇଁ, ବା ପ୍ରଭୁ ଯୀଶୁ ଯେତେ ବି ରାସ୍ତା ସହଜ, ସୁଗମ, ପ୍ରଶସ୍ତ କଲେ ବି ଜଣେ ବ୍ୟକ୍ତି
जदि इच्छा करिवनी अभिलाषा नहीं जेकोसी मूल्य दे स्वर्ग राज्य प्रवेश करने यदि से चाहिब नहीं ताले यह किपरि संभव हो पारे किंतु जदि से इच्छा करिवो चाहिबो जे मोर समस्त विषय जगत रे लॉस हो जाऊ मु सब किछि बळी दे दी किंतु मते अनंत जीवन अधिकारी हेबाक अछि तेबे प्रभु ता पाई जो पथ प्रस्तुत करिसंती ताहा जदि भी सब हो पारे संकीर्ण हो पारे किंतु यह ता पाई सहज हो पारे तेणु आपण मु मध्य बेले बेले आम पाखरे हुए तो अत्यधिक धन न थाई पारे अत्यधिक संपत्ति न थाई पारे किंतु बेले बेले ए प्रकार आचरण ए प्रकार स्वभाव ए प्रकार विचारधारा आम ए प्रकार मन भितर धारण करू जे प्रकार आम जीवन रे धरी रखीछु जहा से धनी ठार प्रदान करते जद्वारा कि आम स्वर्ग राज्य जीवारे बाधा प्राप्त हवा तेणु आसु समय था सुजोग था आम जीवन को बदलैबा परिवर्तन होगा प्रभु को वाक्य रे जे प्रकार पथ देखाई दिया जाइए से पथ अवलंबन करवा प्रभु जीशु जोहन 14:6 पदरे कहती मो पथ सत्य जीवन मो देई कई न गले पिता निकट को जापर तेणु प्रभु आम पथ प्रस्तुत कर सारी आपण मु जीवाई केबे अवहेला न करंतु से निमंते आपना को सुसज्जित करंतु प्रभु एक क्षुद्र वाक्य रे आम मन को समस्त को आशीर्वाद करंतु धन्यवाद।